ଜଗନ୍ନାଥ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଓକେ, ଠିକ୍ ଅଛି। ଆପଣ ଶୁଣିବା ପାଇଁ ଭଲ ଅଛନ୍ତି, ତାହେଲେ ମୁଁ କହିବା ପାଇଁ ବହୁତ ଭଲ ଅଛି। ଆପଣମାନଙ୍କୁ ଯେଉଁ ଘଟଣା ଘଟିଥିବ ବା ଘଟୁଛି, ସେଇ କଥାଟା ହିଁ କହୁଛି ଆଜି। ସମସ୍ତ ଭାଇମାନଙ୍କୁ କହୁଛି, ସମସ୍ତେ ଭଲସେ ଶୁଣିବେ, ମନ ଦେଇ ଶୁଣିବେ। ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ସମସ୍ତେ ଆପଣମାନଙ୍କୁ ନିଜର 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 ବୋଲି କହୁଛନ୍ତି। ଭାଇ ତୁମ ନିଜର, ଭାଇ ମୁଁ ତ ନିଜର, ଭାଇ ମୁଁ ତମ ନିଜର। ସେଇ ସମସ୍ତେ ନିଜର ନିଜର ବୋଲି କହୁଥିବେ, କିନ୍ତୁ ଭାଇ ଯେବେ ବିପଦ ପଡ଼େ ବାପା ମା ବ୍ୟତୀତ କାହାକୁ ବି ପାଖରେ ଦେଖି ପାଇ ପାରିବ ନାହିଁ।